ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ଅଷ୍ଟାଦଶ ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଏବେ ଦେଶରେ ନୂଆ ସରକାର ଗଠନ ହେବ। ଆଜି ସନ୍ଧ୍ୟା 7:15ରେ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁର ପ୍ରଦାନ କରିସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିସାରିବା ପରେ ସମସ୍ତ ଚାଷୀ ଭାଇମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ତେବେ ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିଥିବା 17ତମ କିସ୍ତି ଟଙ୍କା ଜାରି କରାଯିବ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା ହୋଇଥାଏ। ଏହି ସାରା ଦେଶରେ ଲାଗୁ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ କୃଷିଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ନାମରେ ଜମି ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଯଦି ଆପଣମାନେ କେୱାଇସି କରିଥିବେ ତ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଏହି ଟଙ୍କା ଆସିବ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ।